ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30 ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଓଡ଼ିଶାର ଲୋକସଭାରେ ହେବ କାଣ୍ଟିକି ଟକ୍କର। ସମସ୍ତ 21 ଆସନ ପାଇଁ ବିଜେଡ଼ି ଓ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଏଯାଏଁ 17 ଆସନରେ ପ୍ରାର୍ଥୀ ଦେଇଛି, ଫଳରେ 17 ଲୋକସଭା ଆସନରେ ତ୍ରିମୁଖୀ ଲଢ଼େଇ ଚିତ୍ର ସ୍ପଷ୍ଟ ହୋଇଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରୁ ବିଜେପି କର୍ମୀମାନେ ରାଜ୍ୟ କାର୍ଯ୍ୟାଳୟକୁ ସମ୍ଭାବ୍ୟ ପ୍ରାର୍ଥୀ ଡମ୍ବରୁ ସିସାଙ୍କୁ ଦୃଢ଼ ବିରୋଧ କରିଛନ୍ତି। ଚିତ୍ରକୋଣ୍ଡାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡମ୍ବରୁ ସିସା 1,07,00,000 ଦେଇ ଟିକେଟ୍ ଆଣିବେ ବୋଲି ପ୍ରଚାର କରୁଛନ୍ତି। ଏହି ଅପପ୍ରଚାରର ସଞ୍ଚୟ ଦୂର କରିବାକୁ ଏବଂ ଡମ୍ବରୁଙ୍କୁ ପ୍ରାର୍ଥୀତ୍ୱ ବିରୋଧ କରିଛନ୍ତି ବିଜେପି କର୍ମୀ। ଡମ୍ବରୁ ସିସା ପ୍ରାର୍ଥୀ ହେଲେ ଜିଲ୍ଲାର ବିଜେପି କର୍ମୀ ଏହାର ବିରୋଧ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବାବା ବେଶରେ ବୁଲୁଛନ୍ତି ଯୌନ ପିପାସୁ, ପୁତ୍ର ହେବା ଆଶୀର୍ବାଦ ବାହାନାରେ ନବବଧୂଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଖଣ୍ଡଗିରି ଅଞ୍ଚଳରୁ 3 ଅଭଣ୍ଡ ବାବାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ରବୀନ୍ଦ୍ର ରଣା, ସୁଶାନ୍ତ ମହାପାତ୍ର, କଣ୍ଡୁରୀ ମହାପାତ୍ର। ତେବେ ମା ମଙ୍ଗଳାଙ୍କ ମୂର୍ତ୍ତି ଧରି ନିଜକୁ ମା କାଳିସୀର ପରିଚୟ ଦେଇ ବୁଲନ୍ତି ଏହି 3 ଭଣ୍ଡ ବାବା। ଉପରମୁହାଁ ହୋଇଛି ପାରଦ, ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳରେ ବି ବଢ଼ିଛି ତାତି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ପବନ ପ୍ରଭାବିତ ହେଉଥିବାରୁ ଆସନ୍ତା 2 ମଧ୍ୟରେ 12-13 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ବିଶେଷ କରି ଆଭ୍ୟନ୍ତରୀଣ ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବ। ମିଡ଼ିଆରେ ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖଣିଜ ପାଣ୍ଠି ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ଲେଖିଛନ୍ତି, ମୋଦି ସରକାର ଜିଲ୍ଲା ଖଣିଜ ପାଣ୍ଠି ଯୋଜନାରେ ସୁନ୍ଦରଗଡ଼କୁ 6,405 କୋଟି ଟଙ୍କା ଆସିଥିବା ବେଳେ ସେଥିରୁ ମାତ୍ର 860 କୋଟି ଟଙ୍କା ବ୍ୟୟ ହୋଇଛି। ମନ୍ଦିରରେ ପୁଣି ଥରେ ଆରମ୍ଭ ହୋଇଛି ସିଂହଦ୍ୱାର ପ୍ରତିହାରୀ ସେବା। ସିଂହଦ୍ୱାର ନିକଟରେ ଜଗି ରହିଛନ୍ତି ପ୍ରତିହାରୀ ସେବକ, ଶ୍ରଦ୍ଧାଳୁଙ୍କ ଉପରେ ସେମାନେ ରଖିଛନ୍ତି ନଜର। କୌଣସି ଅଣହିନ୍ଦୁ ଯେପରି ମନ୍ଦିର ଭିତରକୁ ପ୍ରବେଶ ନ କରନ୍ତି ସେଥିପାଇଁ ନଜର ରଖାଯାଇଛି। ସିଂହଦ୍ୱାର ସମ୍ମୁଖରେ ସକାଳ ଦ୍ୱାର ଫିଟା ସମୟରେ 2 ଓ ସନ୍ଧ୍ୟାର ଆଳତୀ ସମୟରେ 2 ପ୍ରତିହାରୀ ସେବକ ମୁତୟନ ରହିଛନ୍ତି। ଏଠାରେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଗାନ୍ଧୀଙ୍କ ବାସଭବନରେ ଘଣ୍ଟାଏ ଧରି ଚାଲିଥିବା ଆଲୋଚନାରେ ଦେଶର ରାଜନୈତିକ ପରିସ୍ଥିତି ସମ୍ପର୍କରେ ଉଭୟ ଆଲୋଚନା କରିଥିଲେ। କେନ୍ଦ୍ର ସରକାର ରାଜନୈତିକ ଆକ୍ରୋଶ ରଖି ସିବିଆଇ ଓ ଇଡିକୁ ବ୍ୟବହାର କରୁଥିବା ନେଇ ନରସିଂହ ମିଶ୍ର ଦୃଷ୍ଟି ଆକର୍ଷଣ। ପ୍ରଚାର ସମୟରେ ରାଜନୈତିକ ଦଳର ନେତାମାନେ ବିନା ଅନୁମତିରେ ବେଲୁନ୍ ଉଡ଼ାଇ ପାରିବେ ନାହିଁ କିମ୍ବା ବିନା ଅନୁମତିରେ ପ୍ରଚାର ଗାଡ଼ି ଚଳାଇ ପାରିବେ ନାହିଁ। ସଭାରେ ଲାଉଡସ୍ପିକର ବ୍ୟବହାର ପାଇଁ ନିର୍ବାଚନ ଅଧିକାରୀଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ବିନା ଅନୁମତିରେ ପ୍ରଚାର କରାଗଲେ ଆଚରଣ ବିଧି ଉଲ୍ଲଙ୍ଘନ ଆଧାରରେ ପ୍ରାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଲ୍ମୀକି ବିମାନ ବନ୍ଦରରୁ 1 ହେବ 4 ସହରକୁ ବିମାନ ସେବା ବନ୍ଦ କରାଯାଇଛି। ଏହା ମଧ୍ୟରୁ ଏମିତି କିଛି ବିମାନ ଅଛି ଯାହା ଆରମ୍ଭ ହେବାର ଗୋଟିଏ ସପ୍ତାହ ମଧ୍ୟରେ ଉଡ଼ାଣ ବନ୍ଦ କରିଦେଇଛି, ଫଳରେ ଏବେ କନେକ୍ଟିଂ ବିମାନ ସହାୟତାରେ ଯାତ୍ରୀମାନେ ବିମାନ ଯାତ୍ରା କରିବାକୁ ବାଧ୍ୟ ହେଉଛନ୍ତି। ସହ ପ୍ରତିଷ୍ଠାତା ଏବଂ ପୂର୍ବତନ MD ଅସ୍ନିର ଗ୍ରୋବର ପୁଣି ଥରେ ଫିନ୍ଟେକ୍ ସେକ୍ଟରରେ ଲେଉଟେଣୀ ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ସେ ଏକ ନୂତନ ଆପ୍ ଜିରୋ ପେ ଲଞ୍ଚ କରିବାକୁ ଯାଉଛନ୍ତି। ଏହି ଆପ୍ ୟୁଜର୍ସକୁ ମେଡିକାଲ ଋଣର ସୁବିଧା ଦେଇଥାଏ। ଏହି ଆପ୍ ଏବେ ଟେଷ୍ଟିଂ ଫେଜ୍ରେ ରହିଛି। ଗୁଗୁଲ ପ୍ଲେ ଷ୍ଟୋର୍ର ଲିଷ୍ଟିଂ ଅନୁଯାୟୀ ଥାର୍ଡ ୟୁନିକର୍ନ କମ୍ପାନୀ ଦ୍ୱାରା ଜିରୋ ପେ ପ୍ରସ୍ତୁତ କରାଯାଇଛି। ରିଲ୍ସ କରୁଥିବା ଏକ ୟୁଟ୍ୟୁବର ଯୋଡ଼ି 7 ଡେଇଁ ଜୀବନ ହାରିଛନ୍ତି। ସାମାନ୍ୟ ବଚସାରେ ଉଭୟ ଏପରି ଚରମ ନିଷ୍ପତ୍ତି ନେଇଥିବା ପୋଲିସ ସୂଚନା ଦେଇଛି। ମୃତ ୟୁଟ୍ୟୁବର ଯୋଡ଼ି ହେଉଛନ୍ତି ଗର୍ବିତ ଓ ନନ୍ଦିନୀ। ଉଭୟ ହରିଣାର ବାହାଦୁରଗଡ଼ ଏବଂ ଫ୍ଲାଟ୍ରେ ଏକାଠି ରହୁଥିଲେ। ସେମାନେ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ରିଲ୍ସ ମଧ୍ୟ କରୁଥିଲେ। ନିର୍ବାଚନୀ ପ୍ରଚାର ବେଳେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କୁ ପଥରମାଡ଼ ହୋଇଛି। ବିଜୟୱାଡ଼ାରେ ରୋଡ୍ ଶୋ କରୁଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ଜଗନମୋହନ ରେଡ୍ଡି। ବସ୍ ଉପରେ ଛିଡ଼ା ହୋଇ ଲୋକଙ୍କୁ ଅଭିବାଦନ ଗ୍ରହଣ ବେଳେ ହଠାତ୍ ତାଙ୍କ ଉପରକୁ ପଥରମାଡ଼ ହୋଇଥିଲା। ତାଙ୍କ କପାଳରେ ଗଭୀର ଆଘାତ ଲାଗିଛି। YSRCC ବିଧାୟକ ଭିଲ୍ଲାପଲ୍ଲୀ ଶ୍ରୀମାସ ରାଓ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। କେନ୍ଦ୍ର
କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ହାଇଦ୍ରାବାଦ ସ୍ଥିତ ମେଗା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ବିରୋଧରେ ମାମଲା ରୁଜୁ କରିଛି। ଲାଞ୍ଚ ଦେଉଥିବା ମହଲାକୁ ଭିତ୍ତି କରି ସିବିଆଇ ଏଫ୍ଆଇଆର୍ ରୁଜୁ କରିଛି। ଏହି କମ୍ପାନୀ ନିର୍ବାଚନୀ ବଣ୍ଡ କିଣିଥିବା ସବୁଠାରୁ ବଡ଼ କମ୍ପାନୀ ଅଟେ, ଯିଏକି 966 କୋଟି ଟଙ୍କା ଚାନ୍ଦା ଦେଇଥିଲେ। ବିଶେଷ କରି କ୍ଷମତାସୀନ ବିଜେପି ସରକାରଙ୍କୁ 586 କୋଟି ଟଙ୍କା ଚାନ୍ଦା ସ୍ତ୍ରୀ ଉଭୟ ସରକାରୀ ଚାକିରିଆ ହୋଇଥିଲେ, ନିର୍ବାଚନ ଡ୍ୟୁଟି ଜଣେ ତୁଲାଇବେ। ତେବେ କିଏ ଡ୍ୟୁଟି କରିବ ଆଉ କିଏ କରିବ ନାହିଁ, ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ନିଷ୍ପତ୍ତି ନେବେ। ଏ ପ୍ରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି ଉତ୍ତରପ୍ରଦେଶ ନିର୍ବାଚନ କମିଶନର। ତେଣୁ ଜଣଙ୍କୁ ପ୍ରାର୍ଥନାପତ୍ର ଆଧାରରେ ନିର୍ବାଚନ ଡ୍ୟୁଟିକୁ ମୁକ୍ତ ରଖାଯିବ। ଥିବା ଭାରତୀୟ ଦୂତାବାସ ଭାରତୀୟ ନାଗରିକମାନଙ୍କୁ ଶାନ୍ତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ସୁରକ୍ଷା ପ୍ରୋଟୋକଲ୍ଗୁଡ଼ିକ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। ଦୂତାବାସ ଆହୁରି ମଧ୍ୟ କହିଛି ଯେ ସେମାନେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, ଇସ୍ରାଏଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି। ଦକ୍ଷିଣ କାନ୍ଭୋରରେ ଜଣେ 24 ବର୍ଷୀୟ ଭାରତୀୟ ଛାତ୍ରଙ୍କୁ କାର୍ ଭିତରେ ଗୁଳି କରି ହତ୍ୟା କରାଯାଇଛି, ଏନେଇ ସ୍ଥାନୀୟ ପୋଲିସ ସୂଚନା ଦେଇଛି। ତେବେ ପଡ଼ୋଶୀମାନେ ଗୁଳି ଶବ୍ଦ ଶୁଣିବା ପରେ ଯୁବକ ଜଣଙ୍କୁ କାର୍ ଭିତରେ ମୃତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଘଟଣାରେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ପାକିସ୍ତାନ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଜଣେ ଶିଖ ବ୍ୟକ୍ତିଙ୍କୁ କିଛି ଯୁବକ ଉଲଗ୍ନ କରି ବର୍ବରଚିତ ଭାବେ ପିଟୁଥିବାର ନଜର ସାମ୍ନାକୁ ଆସିଛି। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପାକିସ୍ତାନରେ ଶିଖ ସମାଜ ପକ୍ଷରୁ ଏହାକୁ କଡ଼ା ବିରୋଧ କରାଯିବା ସହିତ ଲୋକମାନେ ରାସ୍ତା ଉପରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଖରାପ ମୋବାଇଲ ନେଟୱାର୍କ ଯୋଗୁଁ ଉପଭୋକ୍ତାମାନଙ୍କୁ କଲ୍ ଡ୍ରପ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଏବେ ଏହି ସମସ୍ୟାରୁ ମୁକ୍ତି ମିଳିପାରିବ। ବର୍ତ୍ତମାନ ମୋବାଇଲ ଟାୱାର ସମସ୍ୟା ଦୂର ହୋଇପାରିବ। ବାସ୍ତବରେ ଚୀନ ଏକ ସ୍ମାର୍ଟଫୋନ୍ ତିଆରି କରିଛି ଯାହା ଉପଗ୍ରହ ସହିତ ସିଧାସଳଖ ସଂଯୁକ୍ତ ହୋଇପାରିବ। ଚାଇନାର ବୈଜ୍ଞାନିକମାନେ ସାଟେଲାଇଟ୍ ସଂଯୋଗ ସହିତ ବିଶ୍ୱର ପ୍ରଥମ ସ୍ମାର୍ଟଫୋନ୍ ସୃଷ୍ଟି କରିଛନ୍ତି ଯାହା ସାହାଯ୍ୟରେ ସିଧାସଳଖ ଉପଗ୍ରହରୁ କଲ୍ କରାଯାଇପାରିବ। ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ସହିତ ଇସ୍ରାଏଲ ତଥା ଇରାନ ମଧ୍ୟରେ ବିବାଦ ମଧ୍ୟ ଆରମ୍ଭ ହୋଇଛି। ବାସ୍ତବରେ ସିରିଆରେ ଇରାନ ଦୂତାବାସ ଉପରେ ହୋଇଥିବା ଆକ୍ରମଣ ପରେ ଇସ୍ରାଏଲ ଉପରେ କ୍ରୋଧିତ ହୋଇଛି। ଏହି ଆକ୍ରମଣ ପାଇଁ ଇରାନ ଇସ୍ରାଏଲକୁ ଦାୟୀ କରିଛି। ଏହି ଆକ୍ରମଣକୁ ଦୃଷ୍ଟିରେ ରଖି ଆମେରିକା ଇସ୍ରାଏଲ ସୁରକ୍ଷା ପାଇଁ ଆଗକୁ ବାହାରିଛି। ଏହାପରେ ଇରାନ ଆମେରିକାର ସମର୍ଥନକୁ ବିରୋଧ କରିବା ସହିତ ନାଲି ଆଖି ଦେଖାଇଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସାର ଜ୍ୟୋତିର୍ବିଜ୍ଞାନୀ ଏଡ୍ଗାର୍ ମିସେଲ ଷଷ୍ଠ ବ୍ୟକ୍ତି ଯିଏ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ, ଏବେ ସେ ଏକ ଅଜବ ଦାବି କରିଛନ୍ତି। ମିସେଲ ଦାବି କରିଛନ୍ତି ପୃଥିବୀରେ ପରମାଣୁ ଯୁଦ୍ଧ ବନ୍ଦ କରିବାକୁ ବିଦେଶୀମାନେ ହସ୍ତକ୍ଷେପ କରିଥିଲେ। ଆପୋଲୋ 14 ସହିତ ଜଡ଼ିତ ଥିବା ମିସେଲ ମଧ୍ୟ ଅସ୍ତ୍ର ପରୀକ୍ଷଣ ସମୟରେ ସାମରିକ ଅଧିକାରୀଙ୍କ ଦ୍ୱାରା ଦେଖାଯାଇଥିବା ଅଜ୍ଞାତ ଫ୍ଲାଇଙ୍ଗ ଅବଜେକ୍ଟିଭ ବିଷୟରେ ଆଶ୍ଚର୍ଯ୍ୟଜନକ ପ୍ରଦାନ କରିଛନ୍ତି। ମାଲିକଙ୍କ ପାଇଁ ଖୁସି ଖବର। ଲୋକପ୍ରିୟ କୁକୁର କମ୍ପାନୀ ବାର୍କ କୁକୁରଙ୍କ ପାଇଁ ଏକ ବିମାନ ସେବା ଲଞ୍ଚ କରିଛି। ଏହି ବିମାନର ନାଁ ହେଉଛି ବାର୍କ ଏୟାର। ଏହି ବିମାନ ମାଧ୍ୟମରେ କୁକୁରଙ୍କୁ ଫାଷ୍ଟ କ୍ଲାସ୍ ଫ୍ଲାଇଟ୍ ସେବା ଯୋଗାଇ ଦେବା ପାଇଁ କମ୍ପାନୀ ଦାବି କରିଛି। ଜେଣ୍ଡରଙ୍କର ଜୀବନ ସଂଘର୍ଷପୂର୍ଣ୍ଣ, ହେଲେ ଏହି ସଂଘର୍ଷ ଭିତରେ ଏକାକୀ ସମସ୍ତ ପରିସ୍ଥିତିକୁ ସାମ୍ନା କରି ନିଜ ଭବିଷ୍ୟତ ଗଢ଼ିବା ସହିତ ନିଜ ମାଟି ତଥା ଓଡ଼ିଶା ପାଇଁ ଗୌରବ ଆଣିଥିବା ଜଣେ ପ୍ରେରଣାଦାୟୀ ଟ୍ରାନ୍ସଜେଣ୍ଡର ହେଉଛନ୍ତି ଋତୁଶ୍ରୀ ପାଣିଗ୍ରାହୀ। ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଜନ୍ମିତ ଋତୁଶ୍ରୀ ଏବେ ଭାରତର ଏକମାତ୍ର ଟ୍ରାନ୍ସଜେଣ୍ଡର ଷ୍ଟାଣ୍ଡିଆନ୍ କମେଡ଼ିଆନ୍ ହୋଇଛନ୍ତି। ବଲିଉଡ ଅଭିନେତା ସଲମାନ ଖାନଙ୍କର ଘର ବାହାରେ ଫୁଟିଛି ଗୁଳି। ସକାଳ ପ୍ରାୟ 5ଟା ବେଳେ ମୁମ୍ବାଇର ବାନ୍ଦ୍ରାସ୍ଥିତ ତାଙ୍କ ଘର ବାହାରେ ଗୁଳି ଫୁଟିଛି। ପ୍ରାୟ 3 ରାଉଣ୍ଡ ଗୁଳି ଫୁଟିଥିବାର ସୂଚନା ମିଳିଛି। 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି ଚଳାଇ ସେଠାରୁ ଫେରାର ହୋଇଯାଇଛନ୍ତି। ସେମାନେ କାହିଁକି ଗୁଳି ଫୁଟାଇଲେ, ସଲମାନଙ୍କୁ ଡରାଇବା ସେମାନଙ୍କର ଉଦ୍ଦେଶ୍ୟ ଥିଲା ନା ଆଉ କିଛି, ଏନେଇ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଓ ହିନ୍ଦୀ ଫିଲ୍ମର ସୁପରଷ୍ଟାର ରାମ ଚରଣ ଡିରେକ୍ଟର ଡିଗ୍ରୀ ହାସଲ କରିଛନ୍ତି। ଚେନ୍ନାଇ ବିଶ୍ୱବିଦ୍ୟାଳୟରେ ତାଙ୍କୁ ଲିଟରେଚର ସମ୍ମାନଜନକ ଡିରେକ୍ଟର ପ୍ରଦାନ କରାଯାଇଛି। 39 ବର୍ଷ ବୟସରେ ସେ ଏହି ଡିଗ୍ରୀ ହାସଲ କରିଛନ୍ତି। ଏନେଇ ରାମଚରଣଙ୍କର ସ୍ତ୍ରୀ ଉପାସନା କୋନିଡେଲା ସୋସିଆଲ ମିଡ଼ିଆରେ ପୋଷ୍ଟ କରି ନିଜର ଖୁସିକୁ ବ୍ୟକ୍ତ କରିଛନ୍ତି।
तन्य दासको प्रयोजित तथा अजय पाढ़ीको निर्देशित नुआ ओडिया सिनेमा कुहुडीर सुटिङ शेष होइछि। मार्च प्रथम सप्ताहे यार सुटिङ भुवनेश्वर आरम्भ होइतला। एथिलागि राजधानीर टंकपाणी रोडरे एक अदालतर सेट मध्य निर्माण करा जायतला। परे यार अनन्य सुटिङ कटक ओ रंभार विभिन्न लोकेशन अवसर बॉलीवुड सुपरस्टार अक्षय कुमार और टाइगर श्रॉफ का एक्शन फिल्म बड़े मियाँ छोटे मियाँ मुक्तिलाभ करता। यह चलचित्र सहित रिलीज होता अजय देवगन अभिनीत फिल्म मैदान। तेज रोजगार दृष्टि मैदान बड़े मियाँ छोटे मियाँ को पचर पकड़े भी विश्व स्तर में आय मिसाइले दुई दिन में 50 कोटी अधिक आय कर बड़े मियाँ। इंडियंस निज ऑफिशियल इंस्टाग्राम अकाउंट रे एक वीडियो शेयर करिछि जेउथरे सूर्य कुमार यादव एवं तिलक वर्मा थट्टा करथुबार नजर आसीछंती। वीडियो रे देखिबा को मिलुछि सूर्य निज हातरे तिलक वर्मा को आखी को बंद करुछंती एवं तांकु किए बोली चिन्हट करबा को कहउछंती। एही समय रे तिलक तांकु चिन्ही पारु नांती। अभिनेत्री प्रीति जिंटा कहते 5 थर आईपीएल चंपिन मुंबई इंडिया अधिनायक रोहित शर्मा समस्त दक्षता अच्छी जहाँ दल खोजुच्छे। स्टार स्पोर्ट्स सहित कथबार्ता बेले प्रीति कहते जे आईपीएल 2025 रोहित को किणवाई मो जीवन बाजी लगे जदि रोहित मेगा निलाम उपलब्ध तेज प्रीति जिंटा निश्चित भाव में किणवाक चाहिए। आईपीएल पंजाब किंग्स प्रारंभिक 6 मैच नैराश्यजनक प्रदर्शन करी घरे मैदान सहित बाहर दल पराजित अंतिम ओवर ही दल ठारो मैच हाथछड़ा हो जाए। गोटे पटे यह चाप बढ़ुता बेले राजस्थान विपक्ष में उपजी बद थमार ना ने शिखर धवन बाहर होगा खबर दल शुभंकर। नेपाल ब्याटर दीपेन्द्र सिंह एरी नुआ रेकर्ड सृष्टि करी से विश्वर तृतीय ब्याटर भाव कौन T20 अंतर्जातीय मैच रे 6 बॉल मारी 6 छक्का। एसीसी पुरुष प्रीमियम कप रे दीपेन्द्र एक कीर्तिमान हासिल करी। से कतार कमरान खान को 6 बॉल 6 छक्का मारी। सबुठ मजादार कथा इनिंग्स शेष ओवर रे ही दीपेन्द्र 6 छक्का मारी। खबर जानिबा पई हेले हम चैनल को लाइक करूँ कमेंट करूँ सब्सक्राइब करने को जमा भी भूलु नहीं।